ଅଧୁ ତମେ ଏଠି କଣ କରୁଛ? ତମ ଲୁଗା ଚାହୁଁଛି। ଆଜି କି ଆମ ବାହାଘର ଏକ ମାସ ପୁରି ଗଲାଣି ମଧୁ। ହେଲେ ଆଜି ତ ତମେ ପଳେଇବ ନା? କଣ କରିବି, ମତେ ତ ଅଫିସରୁ ବାରମ୍ବାର କଲ ଆସୁଛି, ମତେ ଯିବାକୁ ବାଧ୍ୟ। ରହି ଯା ଆଉ ଦୁଇ ଦିନ ପରେ। ଆରେ ରାଗ ନା, ମୁଁ ସତ କହୁଛି 1 ମନ୍ଥ ପରେ ଫେରି ଆସିବି। ଠିକ ଅଛି। ବୋଉ ବୋଉ। ହଁ ବାପା। ମୁଁ କଣ ଶୁଣିବାକୁ ଚାହିଁବି ନା ରେ, ଆମ ବିଶୁ କଣ ଆଜି ବିଦେଶ ଯାଉଛି? ଆଜି ବିଶୁ ଯିବ ବିଦେଶକୁ, ସେ ମତେ ଟିକେ ବି ଜଣେଇଲାନି। ନାଇଁ ବାପା, ମୁଁ ବି ଏବେ ଜାଣିନି, ମୁଁ ବି ଜାଣିଥିଲି। କ'ଣ କରିବା, ସମୟ ତ ଆମର ଖରାପ। ପିଲାଟାକୁ ଏତେ ପାଠ ପଢ଼େଇଲି କଷ୍ଟରେ, ଓଡ଼ିଶାରେ ତ ଖଣ୍ଡେ ଚାକିରିଟିଏ ପାଇଲାନି, ଶେଷରେ ଯାଉଛି ବିଦେଶ ଖଟିବାକୁ, କ'ଣ କରିବା? ସବୁ ତ ସେଇ କାଳିଆ ନୀଳା, ତା ନୀଳା କିଏ ବା ବୁଝିପାରିବ। ହଁ ବାବା, ତମେ ଏଇଠି ଥାଅ, ମୁଁ ଟିକେ ଆସୁଛି କିଚେନ କାମ ସାରିଦେଇ। ହଉ ମା, ଯା ଯା। ହଁ ବୋଉ, ତୁ ଯା ଯା ଯା, ତୋ କାମ କରିବୁ। ହେ ଭଗବାନ, ମୋ ବିଶୁଟାକୁ ତୁମେ ଭଲ ବାଟକୁ ନେଇଆସ ପ୍ରଭୁ, ଭଲ ବାଟକୁ ନେଇଆସ। ବାପା କ'ଣ ଭଲ ବାଟକୁ ନେବେ? ଆରେ ମୁଁ କ'ଣ ଆଜି ଗାଁରେ ଶୁଣିଲି ତୁ ଆଜି କ'ଣ ବିଦେଶ ଯାଉଛୁ? ବାପା କ'ଣ କରିବି, ଅଫିସରୁ ତ ବାରମ୍ବାର କଲ୍ ଆସୁଛି, ମୋତେ ଯିବାକୁ ବାଧ୍ୟ। ଆଜି ସନ୍ଧ୍ୟା 5ଟାରେ ବାଲେଶ୍ୱରରେ ମୁଁ କରମଣ୍ଡଳ ଏକ୍ସପ୍ରେସ୍ରେ ଯିବି। କ'ଣ କହିଲୁ, କରମଣ୍ଡଳରୁ ଯିବୁ? ହଉ ଠିକ୍ ଅଛି। ହଉ ବାପା ଆସୁଛି, ମୋର ଟାଇମ୍ ହେଲାଣି। ହଉ ହଉ, ଯା ବାହାରି ପଡ଼ିବୁ, ଯା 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 ଯା। ଏଇ ତମେ ସତ କହୁଛ, ଜଲ୍ଦି ଫେରି ଆସିବ? ହଁ ହଁ, ମୁଁ ଜଲ୍ଦି ଫେରି ଆସିବି, ମୁଁ ଏବେ ଆସୁଛି, ମୋର ଟାଇମ୍। ହଁ ଯାଅ, ଦେଖି ଚାହିଁକି ଯିବ। ଆସୁଛି ଡାଡ଼ି। ବାବାରେ ଦେଖିକି ଯିବୁ। କାଲିଠୁ ଗଲେଣି, କଲ୍ କି ମେସେଜ କିଛି ନାହିଁ। ହଁ ଗାଡ଼ିରେ ଯାଉଥିବ, ନେଟୱାର୍କ ପାଉନଥିବ। ହଁ ସେ ବଳେ କଲ୍ କରିବ। ହଁ ବାପା ସେମିତି ଆଉ। ନିଅ ବାପା। କଲ୍ ଆସିଲା ଅଲଗା ନମ୍ବରରେ। ହ୍ୟାଲୋ। ହଁ ହଁ, ବିଶୁ ହେଲା ଆମ ପୁଅ, କ'ଣ ହେଲା କି? ହଁ ସେ କାଲି କରମଣ୍ଡଳ ଯାଇଥିଲା। ହଁ କାଲି ସେ ସନ୍ଧ୍ୟାରେ ବାଲେଶ୍ୱରରୁ କରମଣ୍ଡଳ ଚଢ଼ିଛି। କ'ଣ କହିଲେ, କାଲି କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି ଭାନଗଠାରେ? କ'ଣ କହିଲେ, ମୋ ବିଶୁ ଆଉ ନାହିଁ। ହଉ ସାର୍ ସାର୍ ସାର୍, ମୁଁ ଯାଇ ଭାନଗର ଦେଖୁଛି ସାର୍, ଦେଖୁଛି ଦେଖୁଛି। ଭଗବାନ, ମୋ ପୁଅକୁ ମୁଁ ପାଉନାହିଁ, ଏତେ ଶବ ଭିତରେ କେଉଁଠି ମୋ ବିଶ୍ୱଟା ରହିଛି ଜାଣି ହେଉନି। ହେ ଭଗବାନ, ଏଇଟା ହିଁ ଗୋଟିଏ ଶେଷ ଶବ ରହିଲା, ଏଇଟା ମୋ ବିଶ୍ୱ ନ ହୋଇଥାଉ, ମୋ ବିଶ୍ୱ ଏଇଟା ନ ହୋଇଥାଉ। ହେ ଭଗବାନ, ଜୀବନ ବଟ ହେ ଖସି ବଗଡ ସୁଖ ସପନ ରେ ବଟ ଚାଲୁ ଚାଲୁ କହିକି ଆସଇ ଏମିତି ଝଡ଼ ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ ଛାତି କହ ସବୁ ଆଖିଲୁ ହେ
आपे आपे चली जाए केमिति का जीवन ये केमिति का बंधन ये।